ଏ ଭିଡ଼ିଓଟା ମୋର ସ୍ପେଶାଲି ସେଇ ଷ୍ଟୁଡେଣ୍ଟମାନଙ୍କ ପାଇଁ, ଯେଉଁମାନେ ଏବେ ନୂଆକରି କଲେଜକୁ ଆସିଛନ୍ତି। ସେମାନେ ଘରେ ଜିଦ୍ଦି କରୁଥିବେ, ନିହାତି ଜିଦ୍ଦି କରୁଥିବେ କି ଆମକୁ ମହଙ୍ଗା ଫୋନ୍ ଦରକାର, ଆମକୁ ମହଙ୍ଗା ଲ୍ୟାପଟପ୍ ଦରକାର, ଗାଡ଼ି ଦରକାର, ସବୁ କିଛି ଦରକାର। ତ ତମମାନଙ୍କୁ ଏଇ ଯେଉଁ ଭିଡ଼ିଓଟା ନୁହଁ କି, ମୁଁ ତମମାନଙ୍କୁ ପ୍ରଥମେ ଦେଖାଉଛି। ପ୍ରଥମେ ଭିଡ଼ିଓ ଦେଖ। ଗୋଟେ ଯୁବକ ପିଲାଟିଏ ତାର ପେଟର ଭୋକ ସମ୍ଭାଳି ନପାରି, ତାର ଘର ଚଳାଇବା ପାଇଁ ସେ ଆସି ଗୋଟେ ବାହାଘର ପ୍ରସେସନରେ ଲାଇଟ୍ ଧରିକି ଯାଉଛି। ତ ହଠାତ୍ ଦୁଇ ଜଣ ଅସାମାଜିକ ଯୁବକ ଆସିକି ତା ଗୋଇଠା ମାରିକି ଯାଉଛନ୍ତି। ସେ ଯେଉଁ ଅସାମାଜିକ ଯୁବକ ଦୁଇ ଜଣଙ୍କୁ ଦେଖ ଆଉ ଏ ମଣିଷଟାକୁ ଦେଖ। ଏ ମଣିଷଟା ଚାହିଁଥିଲେ ସେ ଦୁଇ ଜଣଙ୍କୁ ଏକୁଟିଆ ବାଡ଼େଇ ପାରିଥାନ୍ତା, କିନ୍ତୁ ତାର ପେଟର ଭୋକ ଆଉ ଦରିଦ୍ରତା ପାଇଁ ସେ ଆଜିକା ଡେଟ୍ରେ କିଛି କାହାର କରିପାରୁନି। ତ ସାଙ୍ଗମାନେ, କିଛି ଜିନିଷ ଘରେ ମାଗିବା ପୂର୍ବରୁ ନା, ଜିଦ୍ଦି କରିବା ପୂର୍ବରୁ ନା, ଗୋଟେ ଥର ଭାବ କି ତୁମ ବାପା ହଉ କି ମା ହଉ କି ବଡ଼ ଭାଇ ହଉ କି ବଡ଼ ଭଉଣୀ ହଉ, କେତେ ପରିଶ୍ରମ କରିକି ତୁମକୁ ପାଠ ପଢ଼ାଇବା ପାଇଁ ଏତେ ସାରା ପଇସା ଦେଉଛନ୍ତି। ଯଦି ତୁମେ ସେ କଷ୍ଟଟା ବୁଝିପାରିଲ ନା, ତାହେଲେ ତୁମେ ଜୀବନରେ କେବେ ବି ଘରେ ଜିଦ୍ଦି କରିବନି। କିଣିବାର ଅଛି, ହଁ, ନିଶ୍ଚିନ୍ତ ତୁମେ କିଣିବ, ନିଶ୍ଚିନ୍ତ ତୁମେ ଧରିବ, କିନ୍ତୁ ନିଜେ ପଇସା ଇନକମ୍ କର, ନିଜେ କିଣିବାକୁ ଚେଷ୍ଟା କର, ନିଜେ ଧରିବାକୁ ଚେଷ୍ଟା କର। କାରଣ ତୁମର ସେଇ ଜିନିଷଟିଏ ଦେବା ପାଇଁ ନା କେତେ ପେଟ କେତେ ଦିନ ଉପାସ ରହିବ, ତୁମେ ସେଇଟା ବି ଜାଣିପାରିବନି। ଆଶା କରୁଛୁ ବୁଝିପାରିଥିବ ସାଙ୍ଗମାନେ। ଜୟ ଜଗନ୍ନାଥ। ମୋର ପ୍ରତିଟି ଭିଡ଼ିଓରେ କିଛି ନା କିଛି ଶିଖିବାକୁ ମିଳିଥାଏ, ଯେଉଁଟାକି ତୁମ ଲାଇଫ୍ ଚେଞ୍ଜ କରିଦେବ। ତ ଫଲୋ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି।